ଗାଁରେ ଖୋଲିଛି ଜୋତା ତିଆରି ଉଦ୍ୟୋଗ। ଏଥିରେ ଦୁଇଟି ସିଫ୍ଟରେ 30 ଜଣ ସ୍ଥାନୀୟ ଲୋକଙ୍କୁ ମିଳିଛି ନିଯୁକ୍ତି। ମହିଳାମାନେ ଜୋତା ପଲିସିଂ, ପ୍ୟାକିଂ, ମରାମତି ଓ ଲେସ୍ ବାନ୍ଧିବା କାମରେ ନିୟୋଜିତ ହୋଇଥିବା ବେଳେ ପୁରୁଷମାନେ ଡିଜାଇନ୍, କଟିଂ, ଷ୍ଟିଚିଂ ଭଳି କାମ କରିଥାନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋଠପଦା ଗ୍ରାମର ଇଞ୍ଜିନିୟର ପାର୍ଥ ସାରଥୀ ସାହୁଙ୍କ ସହିତ ମିଶି ଅମର୍ଦ୍ଧା ରୋଡ୍ ବଡ଼ ଚାରିଗାଁ ଗ୍ରାମର ଇଞ୍ଜିନିୟର ରାଜକିଶୋର ସେନାପତି ବସ୍ତା ବ୍ଲକର ସାନଖୁଡ଼ି ଗାଁରେ ଆରମ୍ଭ କରିଥିବା ଏହି ରୟାଲ ସୁ ଇଣ୍ଡଷ୍ଟ୍ରିଜ୍ ଅନେକଙ୍କ ଜୀବନରେ ଦେଖାଇଛି ଜୀବିକାର ବାଟ। ଏଥିରେ ନିୟୋଜିତ ମହିଳା ଶ୍ରମିକ ଲକ୍ଷ୍ମୀପ୍ରିୟା ସିଂ କୁହନ୍ତି, ଗାଁରେ କିଛି କାମଧନ୍ଦା ନଥିଲା, ଘରେ ମୋର ଏକ ଦିବ୍ୟାଙ୍ଗ ପୁଅକୁ ଛାଡ଼ି କୁଆଡ଼େ ଯାଇପାରୁନଥିଲି। ଏଠାରେ ଜୋତା କାରଖାନା ହେବା ପରେ ମୁଁ ମୋ ପୁଅକୁ ଆଣି ଏଠାରେ ଭଲରେ କାମ କରିପାରୁଛି। ଅନୁରୂପ ଅଭିଜ୍ଞତା ବାଢ଼ିଛନ୍ତି ପରିଚାଳନା ଦାୟିତ୍ୱରେ ଥିବା ଉମାରାଣୀ ମହାନ୍ତି। ଏଠି ଜୋତା ପ୍ୟାକିଂଠୁ ଆରମ୍ଭ କରି ଜୋତା ପଲିସ୍, ଜୋତା ମାନେ ସକ୍ସ ପୁରେଇବା ଆଉ ତାର ରିପେୟାରିଂ କାମ ଯାହା ଅଛି ସେଗୁଡ଼ା ସବୁ ହେଉଛି। ଘରେ ତ ରହୁଥିଲେ ହେଉଛି ଆମକୁ ଚଳିବା ପାଇଁ, ଆମେ ଗରିବ ଗୁରୁବା ଲୋକ, ଆମକୁ ଅସୁବିଧା ହେଉଥିଲା। ମୋ ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍ଡ, 15 ବର୍ଷର, ମୁଁ ତାକୁ ନେଇକି ବି ଏବେ ଏଠି ଆସିକି ମୁଁ କାମ କରିପାରୁଛି। ଏଠି ଦୁଇ ସାଙ୍ଗ ବ୍ୟବସାୟ ଆରମ୍ଭ କରୁଛନ୍ତି, ସେମାନେ ବି ଇଞ୍ଜିନିୟର ଷ୍ଟୁଡେଣ୍ଟ, ତ ମୁଁ ତାଙ୍କ ପାଖରେ ଆସିକି କାମ କରୁଛି, ତ ନିଜ ଅର୍ଥ ରୋଜଗାର କରିପାରୁଛି। ଘର ଲୋକ ବି ବହୁତ ଖୁସି ଅଛନ୍ତି କି ପ୍ରାଇଭେଟ ଜବ୍ ଦୂରରେ ହେଇଥିଲେ ଘରେ ପ୍ରୋବ୍ଲେମ ହେଇଥାନ୍ତା, ଦୂରରେ ଯିବା ପାଇଁ ରାଜି ହୋଇନଥାନ୍ତେ। ସାକାର ହୋଇଛି ଦୁଇ ଯୁବ ଇଞ୍ଜିନିୟରଙ୍କ ପ୍ରୟାସ। ସେମାନଙ୍କ ଶ୍ରମ, ଅର୍ଥ ଓ ବୁଦ୍ଧିର ବିନିଯୋଗରେ ପ୍ରଥମ କରି ସ୍ଥାନୀୟ ଅଞ୍ଚଳରେ ଆରମ୍ଭ ହୋଇଛି ଜୋତା ଉତ୍ପାଦନ। ଜୋତା ତିଆରି ପାଇଁ ଆବଶ୍ୟକୀୟ କଞ୍ଚାମାଲ ଦିଲ୍ଲୀ ଓ କୋଲକାତାରୁ ଅଣାଯାଇ ଏଠାରେ ଦିଆଯାଉଛି ଚୂଡ଼ାନ୍ତ ରୂପ। କୁଶଳୀ କାରିଗର ଓ ଯନ୍ତ୍ରପାତିର ସହଯୋଗରେ ଭିନ୍ନ ଭିନ୍ନ ଆକାର ଓ ଡିଜାଇନ୍ର ଜୋତା ତିଆରି ହେଉଛି। ପର ଅଧୀନରେ ଚାକିରି କରିବା ଅପେକ୍ଷା ଗାଁରେ ସ୍ୱାବଲମ୍ବୀ ହେବା ସହିତ କିଛି ଲୋକଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟରେ ଏଭଳି ବ୍ୟବସାୟରେ ପାଦ ଥାପିଥିବା କହନ୍ତି ଦୁଇ ଯୁବ ଉଦ୍ୟୋଗୀ ପାର୍ଥ ସାରଥୀ ସାହୁ ଓ ରାଜକିଶୋର ସେନାପତି। ସୁ ଇଣ୍ଡଷ୍ଟ୍ରିଜ୍ର ମ୍ୟାନେଜର ଶକ୍ତିକାନ୍ତ ମଲ୍ଲିକ କୁହନ୍ତି, ମାସିକ ଯୋଜନା ଅନୁଯାୟୀ କାମ ଚାଲିଛି ଓ ଏ ଅଞ୍ଚଳରେ ଏହି ଉଦ୍ୟୋଗ ନୂଆ ହୋଇଥିବାରୁ ବେଶ ଭଲ ଚାଲିବାର ଆଶା ରହିଛି। ବିଜନେସ୍ଟା ହେଉଛି ନିଜ ଅଧୀନ କାମ, ନିଜ କାମ, ସେଇଥିପାଇଁ ଚେଷ୍ଟା ଭାବିଲି ଯେ ବିଜନେସ୍ଟା ହିଁ ଠିକ୍ ହେବ। ଆଉ ଏଇଭଳିଆ ଜୋତା ଫ୍ୟାକ୍ଟ୍ରିଟା କଥା ହେଉଛି ଆମ ଓଡ଼ିଶାରେ ଏଇ ଜିନିଷ ନାହିଁ, ଓଡ଼ିଶା ବାହାରକୁ ଲୋକ ଯାଆନ୍ତି ଆଣିବା ପାଇଁ, ଚେଷ୍ଟା କଲୁ ଏଇଟା ଆମେ ଯଦି କରିବା ଭଲ ହେବ। ସେଇଥିପାଇଁ ଓଡ଼ିଶାରେ 15-16 ଜଣ ଲୋକ କାମ କରୁଛନ୍ତି ଗୋଟେ ସିଫ୍ଟରେ, ଏଇଭଳିଆ 2 ସିଫ୍ଟ ଚାଲିଛି। ଇନକମ୍ ଭଲ ହେଉଛି, ସେଇଟା ରାଉଣ୍ଡ ଫିଗର କହିବା ଠିକ୍ ହେବନି, ଇନକମ୍ ଭଲ ହେଉଛି। ମୋର ଯେଉଁ ଟ୍ରେଡିଂ କରୁଥିଲି ସ୍କୁଲର ଜୋତା ଦିଆଯାଉଛି ସ୍କୁଲରେ, ଆଉ ପ୍ଲସ୍ ବହୁତ ମାଲ ଆସୁଥିଲା ଦିଲ୍ଲୀରୁ, ବହୁତ ମାଲ ଆସୁଥିଲା। ମୋର ଜଣେ ଦିଲ୍ଲୀରେ ଥିଲେ, କଜନ୍ ଥିଲେ, ଯେଉଁ ବନ୍ଧୁ ଥିଲେ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ଯେ ଆମେ ଏଠି ମେସିନ୍ ବସେଇକି ଲୋକମାନେ ଫ୍ୟାକ୍ଟ୍ରି ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲୁ। ଆରମ୍ଭ କରିବା ଟାଇମ୍ ସମୟରେ ବହୁତ ଲୋକଙ୍କୁ ବି ଫାଇଦା ମିଳୁଛି, ଯାହାଫଳରେ କି ଆମେ ଏଠି 15-20 ଲୋକଙ୍କୁ ଏବେ ନିଯୁକ୍ତି ଦେଇଛୁ, ଲେବର କାମ କରୁଛନ୍ତି। ସେମାନେ 10,000 ଷ୍ଟାର୍ଟିଂ କରିକି 30,000-40,000 ପର୍ଯ୍ୟନ୍ତ ସେମାନେ ଦରମା ପାଉଛନ୍ତି। ର ମେଟେରିଆଲ ଯାହା ଆମର ଲାଗୁଛି, ଆମର ପାଲଟିବାଲା ସବୁ ସେଟ୍ ହେଇ ସାରିଲେଣି, ଲଗଭଗ ଆମେ ସେଇଠୁ ଦିଲ୍ଲୀରୁ ହିଁ ମଗାଉଛେ। ଆମର ପ୍ଲାନିଂ ମାସିକ ହିସାବରେ ହୁଏ, ଆମର କାମ ଭଲ ଚାଲିଛି, ଆଗକୁ ଇଏ ଆମର ବହୁତ ଗ୍ରୋଥ ହେବ ବୋଲି ଆମର ଆଶା। ଜୋତା ଉଦ୍ୟୋଗ ଜରିଆରେ ଅନେକଙ୍କୁ ଜୀବିକାର ରାହା ଦେଖାଇଥିବା ଏହି ଦୁଇ ଇଞ୍ଜିନିୟର ଉଦ୍ୟୋଗୀ ଅନେକଙ୍କ ପାଇଁ ସାଜିଛନ୍ତି ଦୃଷ୍ଟାନ୍ତ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।